ଦେଖନ୍ତୁ ଲୋକାଲ ଆମର ଖବର ଗୋଟେ ଆସିଥିଲା ତ ସେଇ ବେସିସ୍ରେ ଆମେ ଜଣଙ୍କୁ ଆଣିକି ପଚରାଉଚରା କରୁଛୁ। ଆଉ ସେ ଯାହା ବି ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସବୁ ଆମେ ଫଲୋ କଲା ପରେ ସବୁ ତାଙ୍କୁ ଭଲରେ ଭେରିଫାଏ କଲା ପରେ ଆମକୁ କିଛି କ୍ଲାରିଟି ମିଳିବ। ଏବେ ଜଷ୍ଟ ଆମର ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଆମକୁ ବି କିଛି କନକ୍ରିଟ୍ କିଛି ରିଜଲ୍ଟ ହେଇନି। ଆଉ ଜଣା ପଡ଼ିଲେ ଆମେ ଫର୍ଦର ଆପଣଙ୍କୁ ଜଣାଇବୁ। ମାନେ ସେ ଆମର ଲୋକାଲ ବୋଟ୍ ମାଲିକ ଅଛନ୍ତି, ତାଙ୍କ ପାଖରେ ସେ କାମ କରୁଥିଲା ତ ତାଙ୍କୁ ସନ୍ଦିଗ୍ଧ ହେଲା, ସେ ଆମ ଲୋକାଲ ଥାନାକୁ ଇନଫର୍ମେସନ୍ ଦେଲେ। ଆଉ ଫର୍ଦର ଆମେ ତାକୁ ପଚରାଉଚରା କଲା ପରେ ଆମକୁ କିଛି କ୍ଲାରିଟି ଆସିବ। ସେଇଟା ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗାଇଡ଼ଲାଇନ୍ସ ଅଛି। ଆଉ ଆମର ଓଡ଼ିଶା ସରକାର ବି କିଛି ଗାଇଡ଼ଲାଇନ୍ସ ଦେଇଛନ୍ତି। ସେଇ ଗାଇଡ଼ଲାଇନ୍ ଅନୁଯାୟୀ ମାନେ ଅନୁସାର ହିସାବରେ ହିଁ ଆମେ ତାର ଭେରିଫିକେସନ୍ ଆଉ ତାର ଆଇଡେଣ୍ଟିଫିକେସନ୍ ସବୁ ଆମେ କରୁଛୁ।